ଆମେ ଯଦି ତାର ରନ୍ଧା ଯଦି ଖାଇମୁ ତାପରେ ବନ୍ଧୁ ବାନ୍ଧବ ବି ତ ଚଲବ ବନ୍ଧୁ ବାନ୍ଧବ କିଛି ଅସୁବିଧା ନାହିଁ ମତେ କାହିଁକି ବନ୍ଧୁ ମୁଇଁ ଗୋଟେ ଆଦିବାସୀ ହେଇକିନା ଗୋଟେ କରୋନାକୁ ବିହା ହେଇଯାଏ ମୁଁ ତ ବାନ୍ଧୁଛି ନା ନାଇଁ ତାଙ୍କର ଘରେ ଯାଉଛେ ଖାଉଛେ ପିଉଛେ ସବୁ ନାଇଁ ସେ ତ ପାଞ୍ଚ ଛଅ ଜାତି ଚଲବା ଆଜ୍ଞା ଠିକ ଏଟା ବି ଓଡିଆ କଟକିଆ ମାନ କରବ ସେମାନଙ୍କର ତ ଆହୁରି ଧରସନ୍ ସେମାନେ ନି ଧରବାର ଆମେ ଆଦିବାସୀ ମାନେ କାହିଁ ଧରୁଛୁ ସେଇଟା ହଉଛି କଥା ଆମେ ଟିକେ ସୋଚ ଟା ଟିକେ ଉପରକେ କରବା ନା ଆମର ସ୍କୁଲରେ ତ ଅଛନ୍ତି ସେମାନେ ଛୁଆ ଆମେ ତ ଅବଜେକ୍ସନ ନି କରୁ ରାନ୍ଧବାର ଲାଗେ ଆମେ ଖାଲି ଖାଲି ଖାଇବାର ଲାଗେ ରାନ୍ଧିଲେ କଣ ହେଲା ରାନ୍ଧିଲେ ସେ ଖୋଇଦବ ନା କଣ ଆମେ ଏନେ କରୁଛେ ଛୁଆ ନି ଛାଡୁ ଆରେ ଆମେ ନାଇଁ ନାଇଁ ସେ କଥା ନାଇଁ ଛୁଆ ଛାଡି ଯିବେ ଅଙ୍ଗନବାଡି ଖୋଲନ୍ତୁ ହେଲା ଛୁଆମାନଙ୍କୁ ମଣିଷ କରିବା ଏ ସବୁ ଚିନ୍ତାଧାରା ଛାଡୁ ସତ କଥା କହୁଛେ ଆପଣଙ୍କୁ ଜୁହାର ଭଲ କହୁଛେ ନାହିଁ ଯେ ଦଶ ହାଣ୍ଡି ବିନତି କରି କହୁଛେ ଆମେ ଛୁଆ ଗୋଟେ ନେଇ ଛାଡୁ আর অঙ্গনবাড়ি সেন্টার কথা টিকে ଆପଣ ଆଟ୍ରୋସିଟି ଆକ୍ଟ ମଧ୍ୟ ଏଥିରେ ଅଛି ଆମେ କୌଣସି ଲୋକକୁ ଜାତି ନାଁରେ ଆମେ ଭେଦ କରିପାରିବା ନାହିଁ ହେଲା 1989 ମସିହାର ଆଟ୍ରୋସିଟି ଆକ୍ଟ ଆମ ପାଇଁ ଅଛି ଆଦିବାସୀ ମାନଙ୍କୁ ବ୍ରାହ୍ମଣ ମାନେ ଉଲ୍ଟା କହୁଥିଲେ ବୋଲି ସେ ଆକ୍ଟ କମିଟି ଆଣିଲା ଜାଣିଛି ଆଜ୍ଞା ଆମର ଆଦିବାସୀ ମାନଙ୍କୁ ହରିଜନ ଲୋକଙ୍କୁ ଆଜ୍ଞା ଯଦି ଅଦର କାଷ୍ଟ ଲୋକ ଯଦି ଇଆଡେ ସିଆଡେ କହିବେ ଜାତି ଦେଖିକିନା ବୋଲି ଗୋଟେ ସରକାର ଆକ୍ଟ କରିଦେଇଛି ସାର୍ ମୁଁ ସେଟା ଜାଣିଛି 10 ବର୍ଷ ମତେ ମୁଇ ତେଣୁ ଆମ ପାଇଁ ଶୁଣନ୍ତୁ ସରକାର ଆମ ପାଇଁ ନିୟମ କଲା ସେ ଆକ୍ଟ ମଧ୍ୟ ଆମ ପାଇଁ ବି ଲାଗୁ ହଉଛି ଆମେ ବି ଯଦି କାହାକୁ ଜାତି ନାଁରେ ସେ ଆକ୍ଟ ଅନୁସାରେ ଦଣ୍ଡବିଧାନ ହବ ତେଣୁ କରି ଏଇ ଜିନିଷ ଆମେ ବୁଝିସୁଝିକିନା କଥା ହବା ଆମର ଗାଁର ପିଲାମାନଙ୍କୁ ମଣିଷ କରିବାର ଅଛି ହେଲା ଥୋଡ଼ି କିଏ କୋଉଠି ଛୁଇଁଦେଲେ କୋଉଠି ଅପବିତ୍ର ହଉଛି ମତେ ପ୍ରମାଣ କରି ଦେଖା ତ ଆମେ ସରକାର କେ ବଦଳି ପଡଛୁ ସରକାର ବଢି ପଡଛୁ ନାଇଁ ସେଟା ତମେ କହୁଛ ଠିକ ଜେନେରାଲ କଥା ଯେ ଏପଏଣ୍ଟମେଣ୍ଟଟା ସରକାର ଦେଇছে ମୁଁ କହୁଛି ସରକାର ସେ ଆମେ ଦେଇଦେଲେ କାହାକେ ସେଟା ଆପଏଣ୍ଟମେଣ୍ଟ ନାହିଁ ହୁଏ ନାଇଁ ସାର୍ ଶୁଣୁ ଏଇଟା ଆମ ସେଣ୍ଟରଟା ତାମାନେ ପୁରା ବନ୍ଦ ହେଇଯାଇଛି ଆପଣଙ୍କୁ ଆମର ସେଣ୍ଟରଟା ବନ୍ଦ ଛୁଆ ଯଦି ରାନ୍ଧବା ଛୁଆ କୌଣସି ଲୋକ ଘରେ ନି ଛାଡି ଦଉ ସେ କାର୍ଡ ରାନ୍ଧବାର ଦବା ଯେ ସେ मुई एक मुरी वाले पोस्टिंग है जे आदिवासी डे तो इने जदी से जनरल माने कहबे कि हरिजन माने कहबे कि नहीं आदिवासी न पोस्टिंग नहीं हुए एंता होबा के हटा तो नहीं ई रंधन निगर अन्य केन उठे विदर्भ लोकटी जे गरीब लोग दुखी गुटे से रांधले हमके से के हमें से तार परिवार पोषी पारबो हमें सेटा चाहू और हमें सेटा का कमिटी हमें चाहू के है गुटी दिन किछि प्रॉब्लम का रांधिले से किसी नहीं तमने से मने ताकर गुटे हमें गुटे कथा आदिवासी गा हां आदिवासी गा धरो हमें आदिवासी लोग ताको पांच तो हमने नहीं छुई धरो कथा के कहूची तुमके हमें केंदा को तार भात खाए सेति गाजे हमर मावन हमर छापिना जो तो यार पगन गाड़ी जो छाणु ने आरो ओने हमर आज एक কথা বুঝিলি ମୁଁ ଗୋଟେ ଆଦିବାସୀ ଲୋକ କୋଇ ଆଦିବାସୀ ହେଲା ଆମର କୋନ ଲୋକ दूसरा मुंडा मोना बुल्लू मुंडा आज्ञा जानि छे आपण के जानि छो मुई जानि छे सर आपण के जानि छे ଶୁଣନ୍ତୁ ଆମର ଆଦିବାସୀରେ ଆଗରୁ ଏଇ ସବୁ ପରମ୍ପରା ବହୁତ ଥିଲା ହେଲା ଆମେ କୋଉଠି ଗଲେ ଖାଇବାର ନାହିଁ ନିଜେ ହାଣ୍ଡି ଡେକ୍ଚି ନେଇକି ରୋଷେଇ କରି ଖାଇବାର ହେଲା ଏସବୁ ମୁଁ ଦେଖିଛି ଥିଲା କିନ୍ତୁ ସେଗୁଡ଼ାକ କାଳକ୍ରମେ ଧୀରେ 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 ଆମେ ଛାଡ଼ିବାକୁ ବାଧ୍ୟ ହେଉଛୁ କାହିଁକି ସଂସାର ମିଶିଲାଣି ସବୁଆଡ଼େ ହେଲା ଏବେ ଦେଖନ୍ତୁ ଆମେ ଏଠି ବସୁଛୁ ଏଠି ଗୋଟେ ମନକୁ କିଏ ବ୍ରାହ୍ମଣ ଲୋକ ଥିବ ଗୋଟେ ଆଉ ଗୋଟେ କିଏ ଗୋଟେ ଥିବ ନମସ୍ତେ ହଁ ନମସ୍ତେ ଶୁଣନ୍ତୁ ମୁଁ ଗୋଟେ ସିମ୍ପଲ ମୋର ବୁଦ୍ଧିରେ କହୁଛି ହେଲା ଏଇ ଯୋଉ ପବନଟା ପବନ ବିଶ୍ୱାସ ହେଲା ସେମ୍ ପବନ ଆପଣଙ୍କ ଦେହରେ ଯାଉଛି ବାହାରୁଛି ମୋ ପାଖରେ ଯାଉଛି ବାହାରୁଛି ହେଲା ତା ପାଖରେ ଯାଉଛି ବାହାରୁଛି ଆଉ ମୋ ସମସ୍ତେ ବସୁଛୁ ଆମେ ନଉ এই হাড়ি লোকর পবনটা পবন নেবে নাই ନାଇଁ ନାଇଁ କଣ ବନ୍ଦ ତ କରିଲେ କାହିଁକି ବନ୍ଦ କରିପାରିବେ ନା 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 ଏମରଜେନ୍ସି ଦିଅନ୍ତୁ ଆପଣ ବନ୍ଦ କରି ସେଇ ଲୋକ
এটা থিমে ছয়া করে সে ডাইরেক্ট আমার ସେ ପବନଟା ଭିତରୁ ପଳଉଛି ଡାଇରେକ୍ଟ ଦେହ ଭିତରୁ ଯାଉଛି ଆଉ ବାହାରୁଛି ହେଲା ସେଠି ଆମେ କହୁନୁ ତ ହେରା ସିଆଡ଼ି ଲୋକର ପବନଟା ମୁଁ ଯାଇକି ଆସିଲା ମୁଁ ତାକୁ ନେବି ନାହିଁ ସେଠି କାହିଁକି କହିପାରୁନାହାନ୍ତି ଆପଣ ମତେ ଆନ୍ସର ପ୍ଲିଜ୍ ଆନ୍ସର ବୁଦ୍ଧିମାନ ଲୋକ ଟିକେ ଆନ୍ସର ଦିଅନ୍ତୁ ପବନ ତ ଆପଣ କହିଲେ ଠିକ ତ ଆଜି କାଲି ତ ଅଛେ ତାର ଆମର ଏରିଆରେ ପରମ୍ପରା ଆଉ ବାର ମନ୍ଦିର ଅଛି କ'ଣ ମାନେ ବାବୁଦି ଅଛି କ'ଣ ଆମର ଏରିଆରେ ସବୁ ଗଣାର କ'ଣ ଅଛି ନାଇଁ ନାଇଁ ଆଜ୍ଞା ଆଜ୍ଞା ସବୁ ଆଦିବାସୀ ଆପଣ ସାମନେ ଥିଲେନି ସାମନେ ଥିଲା ଗୋଟେ କଥା ସାମନେ ତ ତାର ନିଶ୍ୱାସ ତ ଆମେ ନେଇ ପାରୁନା ସାର୍ এই যে পবন তো বুঝি পবন এটা সত্য এটা নিরাট সত্য কথা যে পবনটা আপনার দেহরে যাଉଛି ମୋ ଦେହରେ ଯାଉଛି ସବୁ ଜାଗା କିନ୍ତୁ ଏଇଟା ହଉଛି ଆମ ଚିନ୍ତାଧାରା ସିଏମ୍ କଲକା ସିଏମ୍ କଲକା ସିଏମ୍ କଲା ଏଇ ଚିନ୍ତାଧାରା ଆମେ କରିଛୁ ଏଇଟା କିଏ କେୟାର କରିବି ହେଲା এই ଛୋଟ ନିଶ ବଡ଼ ଏଇଟା ମଣିଷ ମାତ୍ର ଗୋଟିଏ ଏକା ହେଲା ଜିନିଷ ଅଛି ଶୁଣନ୍ତୁ ଆମର ଆଜି ମୁଁ ମଧ୍ୟ ଆଦିବାସୀ ଲୋକ ଆମର ସମ୍ପ୍ରଦାୟ ଅଛି ଗାଁରେ ଅଛି ଆମର ବି ସେମିତି ନିୟମ ଅଛି ଆମର ବି ଯୋଉ ଯେତେବେଳେ ଆମର ଯୋଉ ପୂଜା ପର୍ବ ଗାଁରେ ଆମର ଗାଁ ଦେଇକି ଅଲଗା ଅଲଗା ଗାଁ ଲୋକ ଯାଇପାରିବେ ନାହିଁ ହେଲା ହେଲେ ସେ କ'ଣ କରନ୍ତି ଛୋଟ ଥିଲି ମ୍ୟାଡ଼ାମ୍ ସେତେବେଳକୁ ହେଲେ ତାକୁ ପେନାଲ୍ଟି ପକେଇବେ ପେନାଲ୍ଟି ପକେଇକି ତାକୁ ଛାଡ଼ିବେ ହେଲା ମୁଁ ଛୋଟ ପିଲା ମାଆକୁ ପଚାରିଲି ମା ଠିକ ଲୋକ ତାର ଅର୍ଜେଣ୍ଟ କାମ ଥିଲା ବୋଲି ଆମ ଗାଁ ରାସ୍ତାରେ ଯାଉଛି ତମେ ତାକୁ ଧରିଲ ହେଲା ପର୍ବ ଚାଲିଥାଏ ତାକୁ ଧରିଲ ଆଉ ତାକୁ ପେନାଲ୍ଟି ଆଦାୟ କରିଛ ହେଲେ ୟା ଦ୍ୱାରା କ'ଣ ଶୁଦ୍ଧି ହେଇଗଲା କି ବୋଲି ମୁଁ 83 କଥା ଛୋଟ ଥିଲି 3 କ୍ଲାସ୍ ପଢ଼ୁଥିଲି ମୋ ମାଇଣ୍ଡ ଷ୍ଟ୍ରାଇକ୍ କଲା ସେ ଜଣେ ଅଲଗା ଗାଁ ଲୋକ ସେ ପର୍ବ ଗଲାବେଳକୁ ତାକୁ ଧରିଦେଲେ ଲୋକ ଆମର ମା ମାନେ ଧରିଲେ ତୁ ଯାଇପାରିବୁନି ପେନାଲ୍ଟି ଦିଅ ତା ପେନାଲ୍ଟି ଆଦାୟ କଲେ ସେତେବେଳକୁ 2 ଟଙ୍କା 5 ଟଙ୍କା ଦିଆଦେଲେ ହେଲା ତାପରେ ଛାଡ଼ିଦେଲେ ଆଉ ମାଆକୁ କ୍ୱେଶ୍ଚିନ୍ କଲି ମା ତମେ ତ ଧରିଲ ହେଲେ ପେନାଲ୍ଟି ଆଦାୟ କଲା ପରେ ତ ଛାଡ଼ିଦେଲ यार मीनिंग कौन है ना तो चली परंपरा आमर मु कहली माँ जदि से आम गाँ रेस्ट्रिक्शन अच्छी आम जदि से चली गले आम असुविधा होती पर्वपर्वाणी तो ताको तुम आडभांस नोटिस गोटे मारवा कथा तुम आम गाँ भीतर नहीं से जंगल बटे बुलिक जाओ एटा कहना एटा कहीं कहलनि मो माँ तो पचारती मोर माइंड स्ट्राइक अच्छी या द्वारा मुझे जान पाठ पढ़ली जानली जे आम भितर कुसंस्कार भरिकी अच्छी है पाठ पढ़ले धीरे धीरे गुड़ाक धीरे आम छाड़िया पड़ो एमती हम ना से जुग था ठीक था से समय आम मना करूँ आमर से समय आम लोक है एवं आम टाउन को जाऊँ आसगुड़ाक शुणु आप मैंने बुद्धिजीवी लोक दुनिया चेंज होती परिवर्तन दरकार छोट छोट कथा को लेकिन स्कूल बंद करदे एड़ा बंद करदे थोड़ी हम ये एवं डॉक्टर गोटे मन डॉक्टर गोटे ये लोक थी हाड़ी लोक तुम मेडिकल ट्रिटमेंट ସାର୍ ଶୁଣନ୍ତୁ ଆମର ସ୍କୁଲରେ ତ ଚଲେ ସେମାନେ ଛୁଆ ଆମେ ତ ଅବଜେକ୍ସନ ନି କରୁ ରାନ୍ଧବାର ଲାଗେ ଆମେ ଖାଲି ଖାଲି ଖାଇବାର ଲାଗେ ରାନ୍ଧିଲେ କ'ଣ ହେଲା ରାନ୍ଧିଲେ ସେ ଖାଇଦବ ନା କ'ଣ ଆପଣ ମାନେ ଆମେ ଅନୁରୋଧ କରି ପହୁଁଚେ ଗ୍ରାମବାସୀ ବାହାର କେ ନି ଯିବା ହୋଟେଲ ଫୋଟେଲ ରେ ଯେନ୍ ରାନ୍ଧୁଛନ୍ କିନି ଖାଇବା ଗ୍ରାମବାସୀ ର ତାମାନେ ଯେନ୍ଟା ତାମାନେ ତାଙ୍କର ରାୟରେ ନେଇ ହେବା ବୋଲେ ମାନେ ତାମାନେ ଇହାଦେ ତାମାନେ ଶୁଣନ୍ତୁ ବୁଦ୍ଧିଜୀବୀ ଯଦି ଶୁଣନ୍ତୁ ଏମିତି ନାହିଁ ଗ୍ରାମବାସୀଙ୍କର ଯୋଉ ନିଷ୍ପତ୍ତି ଖରାପ ବୋଲି ମୁଁ କହୁନି କିନ୍ତୁ ଏଇଟା ଆଗରୁ ଅନେକ କିଛି ଆମ ଘର ଥିଲା କିନ୍ତୁ ଖେଳ କଥା ଘାଟରେ ଆମେ ଗାଧମୁ ସେଇ ଘାଟରେ ସେ ତାଙ୍କର ଝିଅକୁ ଆମେ ଆଣିପାରମୁ ଅଛେ ଅଛେ ତାର ରନ୍ଧା ଯଦି ଖାଇମୁ ବନ୍ଧୁ ବାନ୍ଧଲେ ବି ତ ଚଲ ସୁବିଧା ନେଇ ନବ କାହିଁକି ବନ୍ଧୁ ମୁଇଁ ଗୋଟେ ଆଦିବାସୀ ହେଇକିନା ଗୋଟେ କରୋନାକୁ ବିହା ହେଇଯାଏ ମୁଁ ତ ବାନ୍ଧୁଛି ନା ନାଇଁ ତାଙ୍କର ଘରେ ଯାଉଛେ ଖାଉଛେ ପିଉଛେ ସବୁ ନାଇଁ ସେ ତ ପାଞ୍ଚ ଛଅ ଜାତି ଚଲବା ଆଜ୍ଞା ଫିର ଏଟା ଫିର ଓଡିଆ କଟକିଆ ମାନ କରବୋ ସେମାନଙ୍କର ତ ଆହୁରି ଧରସନ୍ ସେମାନେ ନି ଧରବାର ଆମେ ଆଦିବାସୀ ମାନେ କାଁଜେ ଧରୁଛୁ ସେଇଟା ହଉଛି କଥା ଆମେ ଟିକେ ସୋଚ ଟା ଟିକେ ଉପରକେ କରବା ଚିନ୍ତା କରେ ଆମର ସୋଚ କେ ଟିକେ ଉପରେ କରବା ଆମର ଇଆଡକେ ଆମେ ସବୁ କରୁଛୁ କାଲି ମ୍ୟାଡାମ ଯେନ ଆମକେ କଥା ଦୁପୁଟ କହିଲେ ତମେ ଜଙ୍ଗଲ ଅଛ ପାଠ ନି ପଢବା
एंता नहीं करवा हेते लगे मुरु को मैडम केते पढ़ पढ़छन इना भी पिला मन सिखे को तो पिला मन असन ये नहीं सुनतु आपण काली मैडम जे हिसाब जे हमके जे धपड़ी छ अरेस्ट करमी एंता करमी सब बुक करमी गां लोक सब ଗୋଟେ ସଲ୍ଟନପଟା ଜାଣିଥିବ ଥାନା ବି ଯାଇଥିବ ଜାଣିଥିବ ତାକୁ ସେ ये दे ଏ କଥାଟା ଯେ ମାଇଣ୍ଡ କରବାର କିଛି ନା ମୁଇ ତ ବର୍ଷା ହେଇକି ତ କାଣା गार तमन जेंटा रहे हवा सेटा करू करू और हमें सेंट्रल के तमन रहन होय तो करो सेंट्रल सार सुन हम सेंटर नहीं छाड़ी दो और सेंटर रे हमें देबो के मन हम गांव वाले मना कर दी सेंटर खुले नहीं आसबो और सेंटर ने उठी पड़ी हमर घर सेंटर नहीं दीदो हां स्कूल रे पढ़ो हमें स्कूल बहुत देखु तो पढ़ी करे गाना ओ आने जा बहुत जगह दाऊ सोचता हमर निया बदलू कर दूं हमर सोचता के निया बदलू सुन तो सा मैं आपण संग बसी के बहुत कथा बर्ता है किंतु नहीं गला न शेयर ଆମେ ଆଦିବାସୀ तथा भी हम सही जो बहुत कथा सही ହେଇଯାଉଛି କିନ୍ତୁ ଆମେ ତ ବନ୍ଧୁ नहीं करबा केना କଥା पूरा मुंडा पड़ा पूरा मुंडा पड़ा मुंडा पड़ा इधर जो हम पढ़ना पड़ता हेटा जे हम घर में नहीं से सार गुटे कथा सुनो मुंडा पड़ा हमर ये पूर्ण माझी बिया है बुढ़ी घाट बिया माल कौन तो सर सुनो रहता काम नहीं हमें सेंट्रल उठे तो बटा खाली चाह हमें किसी ना हम सेंट्रल ଶୁଣନ୍ତୁ ସେଇଟା ନୁହଁ ଆମର ଅଙ୍ଗନବାଡି ଗଭର୍ଣ୍ଣମେଣ୍ଟ ଆମକୁ ଦେଲା କଣ ପାଇଁ ଦେଲା ମତେ କୁହନ୍ତୁ ଗଭର୍ଣ୍ଣମେଣ୍ଟ ହେବାଜି ତ ଏବେ ଆପଣ ସିନିୟର ଲୋକ ଶୁଣନ୍ତୁ ଆମର ପରମ୍ପରା ମୁଁ ଯେମିତି କହିଲି ମୁଁ ଆଦିବାସୀ ଲୋକ ଆମ ଦାଦି ପୁରୁଷଙ୍କର ବି ଗୁଡାଏ ଚିନ୍ତାଧାରା ଥିଲା ହେଲା ଯେତେବେଳେ ଆମେ ସ୍କୁଲ ଗଲୁ ଭୁବନେଶ୍ୱର ଗଲୁ ପାଠ ପଢିଲୁ ସବୁ ଜାଣିଲୁ ଯେ ୟାର ମିନିଂ କିଛି ନାହିଁ ହେଲା ୟାର ମିନିଂ କିଛି ନାହିଁ ନେକ୍ସଟ ଜେନେରେସନ ନୂଆ ଜେନେରେସନ ମାନେ ଜାଣିଛନ୍ତି କଣ ୟାର ମିନିଂ ହେଲା ଥିଲା ଆମର ଟ୍ରାଡିସନ ଥିଲା ଆମର ଗୋଟେ କୁସଂସ୍କାରରେ ମୂର୍ତ୍ତି ହେଇଥିଲୁ ଧୀରେ ଧୀରେ ସେଠୁ ବାହାରିକି ଆସୁଛୁ ଏଣୁ ଯୁଗ ପରିବର୍ତ୍ତନ ହଉଛି ସମୟ ପରିବର୍ତ୍ତନ ହଉଛି ଆମ ଛୁଆ ମାନଙ୍କୁ ପାଠ ପଢିକି ମଣିଷ କରିବା ସେଇଟା ଚିନ୍ତା କରିବା ଥୋଡି ଏଇଟା ଛୁଆ ଅଛୁତେ ଅଛି କି ଆଉ ନା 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 जे आज घर तक सुन तो आज घर तक देखो कि हमर गांव रे जते वर्ष एटा होते और कि छुआ के ओ कि आटे मु सेंटर को कते बुली है स्कूल को बुली ସେଇଟା କୁହନ୍ତୁ ବଢିଆ से ସେଇଟା କୁହନ୍ତୁ एते ते भाग की पढु छु ସେଇଟା କୁହନ୍ତୁ एते ते भाग मुई देखि छे ଡ୍ୟୁଟି କରୁନାହିଁ ସେଇଟା ବଢିଆ ଅବଜେକ୍ସନ କରିଛି एते ते भाग देबे पढा पे ସେଇଟା ବଢିଆ ସେଇଟା ସଲ୍ୟୁସନ ଅଛି ଏଟା କମ୍ପ୍ଲେନ୍ କଲେ ସେଟା ହବା तमन जिनिस ने रखी कर रखा होती ଏଟା ନେଇ କି ଦବାର କଥା ଦେବେ अच्छा से 10 बजे रे छाम न होजो कि 7 बजे रे आसो जे ताके फोन करे पढा पढी करे पढे देबार କଥା खाली भात और रांधी करे खाली खय करे ନାଇଁ ନାଇଁ ଖାଲି ଭାତ ରାନ୍ଧିବେ खाली ओ अभी रिजन बच्चा ସ୍କୁଲ ହଉନି ସେଠି କଣ କଲା ଦିଦି ଆଜି ତ ସ୍କୁଲ ପହଞ୍ଚି କାଲି ବି ଆରେ ଦାଦା ମା କହୁଥିଲେ ଆମର ଛୁଆ ଆଉ ଛୁଆ ତ ବର୍ତ୍ତମାନ ଆମର ସ୍କୁଲ କଥା ନେଇ ଆସିଲା ଆଉ ଛୁଆ ତ ପାସରି ଗଲେ ନା ସ୍କୁଲ କୋନି ସାର୍ ପରେ 12:30 ଗୋଟେ ଆମେ ୟାର हे दादा कହୁଥିଲେ ପଢାଉଛି ସମସ୍ତଙ୍କ ଟାଇମ୍ ଦେଇକି ରହିଛି ଆମର କଥା ହେଟା ନ ଆମେ ସେ नहीं रानू ଆମେ नुरियल हम अन्य नुरियल पूछे ଆମର ଆଦିବାସୀ ର ଜମ ଆଦିବାସୀ ହଉଛନ୍ତି କୋଟା ଅଛି ବହି ବାବୁ ଧର କଥା ଶୁଣନ୍ତୁ ଆପଣ ମାନେ ମିଟିଂରେ ଗାଁରେ ଲିଡରସିପରେ କଥା ହଉଛନ୍ତି ସେଠି ଆମେ ସମ୍ବିଧାନ ବ୍ୟବସ୍ଥାକୁ ଦେଖିକି ଆମେ କଥା ହବା ହେଲା ଆମ ଛୁଆ ଶୁଣନ୍ତୁ ଆମ ଛୁଆ କୁନି କୁନି ଛୁଆ ମାନଙ୍କୁ ଯଦି ଏଇ ପ୍ରକାର ଆଚାର ଶିଖେଇବା ଛୁଆ ଛୁଆ ବେଗ ଆଉ କୋଣ ପଢାଇଲେ କଣ ହେବେ बसन मैडम बसन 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 ନାଇଁ ବସୁନ ଶୁଣନ୍ତୁ ଆମର ଗୁଡାକ ଯୋଉ ଆଚାର ବ୍ୟବହାର ଗୁଡାକ ସେଇଗୁଡାକୁ ଆମେ ଛାଡିବାକୁ ପଡିବ ହେଲା ମୁଁ ଯୋଉଟା ବାରମ୍ବାର କହୁଛି ଯେ ଆମକୁ ସମୟ ଅନୁସାରେ ପରିବର୍ତ୍ତନ ହେବାକୁ ପଡିବ ଖାଲି ଆମେ ଅଙ୍ଗନବାଡି କେ ଦିଅ ଶୁଣନ୍ତୁ କେତେ କଥା ପରିବର୍ତ୍ତନ ହଉଛି ଯୋଉଟା ଆପଣ କହିଲେ ଆଜି ସେ ଅଙ୍ଗନବାଡି ଗୋଟେ ତାର ଗୋଟେ କାଷ୍ଟ ସେ କାଷ୍ଟ ତାର ସେ କଣ ଦୋଷ ହେଇଗଲା
ସେ ଗୋଟେ କାଷ୍ଟ ଏମଏଲଏ ବସିଗଲା କି ନାଇଁ ଗୋଟେ ପରମ୍ପରା ଆସିଲା ନାଇଁ। କିଏ ଗୋଟେ ସାହୁ ଲେଖିଲା କି ତେଲି ଲେଖିଲା ମୁଁ କାର୍ତ୍ତାମୀ ଆଦିବାସୀ ତାହେଲେ ଆପଣ କଣ ଧର ବହି କିଏ କଣ ଲେଖିଲା ଲେଖା ଲେଖି ହେଇଗଲା କଣ ଲାଗିଲା ମ୍ୟାଡାମ ଟିକେ ଆଉ ବୋଲି କି ଆମେ ମଣିଷ ନାଇଁ କି ସମସ୍ତେ ମଣିଷ ସବୁ ସାର୍ ମଣିଷ ଏଇଟା ସୁବିଧା କର ସାର୍ ମୁଇଁ ବି 85 ସାଲ ଜାଣିଛି ସବୁ କଥା ଆଜ୍ଞା ଆଜ୍ଞା ମତେ ମୁଇଁ ବି 85 ସାଲ ଯେ ମୁଇଁ ଏନ୍ତା ତାମାନେ ଖରାପ ଭାଷା ନାଇଁ କହେ ତ ଆମର ଗାଁରେ ସବୁ ଲୋକ କମ୍ପ୍ଲେନ୍ କରୁଛେ ଯେ ଆମେ ରାନ୍ଧନି ନେଇ ରଖୁ ଆମେ କେନ୍ ନିରୀହ ଲୋକ କେତମ सरकार ଆମେ ସରକାରକେ ବଦଳି ପାରଛୁ ସରକାର ବଢି ପାରଛୁ ନାଇଁ ସେଟା ତମେ କହୁଛ ଜେନେରାଲ କଥା ଯେ ଆପଏଣ୍ଟମେଣ୍ଟଟା ସରକାର ଦେଇছে ମୁଁ କହୁଛି ସରକାର ସେ ଆମେ ଦେଇଦେଲେ କାହାକେ ସେଟା ଆପଏଣ୍ଟମେଣ୍ଟ ନାହିଁ ହୁଏ ନାଇଁ ସାର୍ ଶୁଣୁ ଯେ ଏଟା ଆମ ସେଣ୍ଟରଟା ତାମାନେ ପୁରା ବନ୍ଦ ହେଇଗଲା ଆରାମସେ ଆପଣଙ୍କୁ ଆମର ସେଣ୍ଟରଟା ବନ୍ଦ ଛୁଆ ଯଦି ରାନ୍ଧବା ଛୁଆ କୌଣସି ଲୋକ ଘରେ ନି ଛାଡ଼ି ଦିଅନ୍ତି ସେ କାର୍ଡ ରାନ୍ଧବାର ଦେବା ଯେ ସେ କାମ ସରିଲା କଥା ଆଜ୍ଞା ସାର୍ ଜୁହାର କରୁଛେ ଆପଣ ତ ଏଇ ତହସିଲଦାର ଥିଲେ ଇ ବାଳପନ ଦିନ ଲୋକ ଭୋଟ ନି ଦେଇଛି କାଣା ଚୁଲ୍ ନି ଦେବା ନା କେମନ କହୁନ ଆପଣ ଚୁଲ୍ ନି ଦେବା ନା କାଣା हे सरकार जेन असुविधा है डेलीवरी माइक से करूचे सेवा करूचे सब करूचे हे तो होचे हमें वोट नहीं देला काना गुडी हे चल देवा सरकार हमके सब करबा हमके वो देबे काहे हम देबे वोट जे देइसे जे वोट दोजे ताके खाली चाउल देबे हम गाती टाबर नहीं थी टाबर काढी देला हम वोट नहीं दे थरो बंद करबो स्कूल भी बंद करबो केने वोट करबे से मन करबे अपन असबे नहीं रे पिला माने लोग खुली दे बोला हम नहीं खुलबे ता से डिसीजन ता टिके आपनकर टिके ये ओसे कोई नहीं आगे त कहबार नहीं थी नहीं डिसीजन ता टिके अरे कोन मोर खूब মানে কিনা দিছে তো भी জানতা কি যে ନାଇଁ ନାଇଁ ଶୁଣନ୍ତୁ ଆମେ ଠିକ କଥା ଚିନ୍ତା କରିବା ହେଲା ଆପଣ ମାନେ ଆମର ବି ଅଧିକ ପାଠ ପଢ଼ା ଲାଗୁଥିବେ ବୁଦ୍ଧିଜୀବୀ ଥିବେ କାରଣ ଆମର ଗାଁର ଯୋଉଟା ଉନ୍ନତି ହେବ ଆମ ଛୁଆମାନେ ଉନ୍ନତି ହେବ ସେଆଡ଼କୁ ଚିନ୍ତା କରିବା ଆରେ ସେଗୁଡ଼ା ଥିଲା ଆମେ ମନା କରୁନୁ ସେଟା ଆମ ଦାଦି ପୁରୁଷ ପାଳ ଖାଇବା ଆସିଛି ତାକୁ ଆମେ କ'ଣ ଧୀରେ ଧୀରେ ଛାଡ଼ିବାକୁ ପଡ଼ିବ ନା थोड़ी एबे जेंति कहउथिले एबे गोटे मन करो एते बड़ हे ना मोटरसाइकिल गाड़ी चलाला न तमे आउ से सगड़ रे जीवु कहले बलंगीर কথা कहू ना अपन मोर কথা कहू नै কথা भी कोन नहीं नहीं मोई कहते टिके सोच तक बदलबार होते रोज पदे समय आले हमें ताकू घाट मार करनु दवा नै एबे जेंति कहउथि डॉक्टर जदी डॉक्टर हे एबे हम डरौ मो ताकू फिंगल हॉस्पिटल नहीं जीवी नहीं डॉक्टर पड़े सेटल कर देना ए तुम होता तो सीधा ସାର୍ ଶୁଣନ୍ତୁ ମୁଁ ଆପଣଙ୍କୁ କହୁଛି ଆମେ ଏନେ କୌଣସି ଛୁଆ ନି ଛାଡ଼ୁ ଆरो ଆମ ନାଇଁ ନାଇଁ ସେ କଥା ନାଇଁ ଛୁଆ ଛାଡି ଯିବେ ଅଙ୍ଗନବାଡି ଖୋଲନ୍ତୁ ହେଲା ଛୁଆମାନଙ୍କୁ ମଣିଷ କରିବା ଏ ସବୁ ଚିନ୍ତାଧାରା ଛାଡୁ ମୁଁ ସତ କଥା କହୁଛି ଆପଣଙ୍କୁ ଜୁହାର ଭଲ କରୁଛି ନାହିଁ ଯେ ଦଶ ଆଣ୍ଟି ବିନତି କରି କହୁଛେ ଆମେ ଛୁଆ ଗୋଟେ ନେଇ ଛାଡ଼ୁ আর অঙ্গনবাড়ি ই সেন্টার বন্ধ রহবো ताके हरता को हमें नहीं हमें पूरा नहीं तो फिर ने देउ छु हमें तो रोने दे होल पुल ताको हाथ भाई ने थे नहीं जाति का नहीं नहीं কথা টিকে আপন আট্রোসিটি আক্ট মনে এতির ଅଛି ଆମେ କୌଣସି ଲୋକକୁ ଜାତି ନାଁରେ ଆମେ ଭେଦ କରିପାରିବା ନାହିଁ ହେଲା 89 ମସିହାର ଆଟ୍ରୋସିଟି ଆକ୍ଟ ଆମ ପାଇଁ ଅଛି ଆଦିବାସୀ ମାନଙ୍କୁ ବ୍ରାହ୍ମଣ ମାନେ ଉଲ୍ଟା କହୁଥିଲେ ବୋଲି ସେ ଆକ୍ଟ କମିଟି ଆଣିଲା ଜାଣି ଛେ ଆଜ୍ଞା ହରିଜନ ଲୋକଙ୍କୁ ଆଜ୍ଞା ଯଦି ଅଦର କାଷ୍ଟ ଲୋକ ଯଦି ଏଠି କହିବେ ଜାତି ଦେଖିକିନା ବୋଲି ଗୋଟେ ସରକାର ଆକ୍ଟ କରିଦେଇଛି ସାର୍ ମୁଁ ସେଟା ଜାଣି ଛେ 10 ବର୍ଷ ମତେ ମୁଇ ତେଣୁ ଆମ ପାଇଁ ଶୁଣନ୍ତୁ ସରକାର ଆମ ପାଇଁ ନିୟମ କଲା ସେ ଆକ୍ଟ ମଧ୍ୟ ଆମ ପାଇଁ ବି ଲାଗୁ ହଉଛି ଆମେ ବି ଯଦି କାହାକୁ ଜାତି ନାଁରେ ଆମେ ତ ସେ ଆକ୍ଟ ଅନୁସାରେ ଦଣ୍ଡବିଧାନ ହବ ତେଣୁ କରି ଏ ଜିନିଷ ଆପଣ ବୁଝି ସୁଝିକିନା କଥା ହେବା ଆମର ଗାଁର ପିଲାମାନଙ୍କୁ ମଣିଷ କରିବାର ଅଛି ହେଲା ଥୋଡ଼ି କିଏ କୋଉଠି ଛୁଇଁଦେଲେ କୋଉଠି ଅପବିତ୍ର ହଉଛି ମତେ ପ୍ରମାଣ କରି ଦେଖା ତ ଯଦି କିଏ ଅଛି ଏଠି ମତେ ଜଣେ କିଏ ଦେଖେଇ ଦିଅ ଜଣେ ଯଦି ରାନ୍ଧିକି ଦେଲେ କୋଉଠି ଅସୁବିଧା ହଉଛି ମତେ ହେଲା ଶୁଣନ୍ତୁ ଏଇଟା ଆମର ମାନସିକତା ଅଛି
କୋଉଠି କିଛି କେମିକାଲ ରିଆକ୍ସନ କିଛି ହବ ନାହିଁ ସାର୍ ସେ ମା ରାନ୍ଧିକି ଦେଲେ କୋଉଠି କିଛି ହବ ନାହିଁ ହେଲା ଆମେ ଛୁଆ ନିଛାଣୁ ସେଣ୍ଟର ବୋଲେ ସେ କଥା ନେଇ ପାରେ କଥା ତ କହି ଯାଉଛୁ ଭଲ କଥା କହୁଛୁ ଆମେ ସେଣ୍ଟର ଖୁଲୁ ଏ କଥା ନେଇ ଆମର ଭିଡ଼ିଓ ଛ ଆମର ତ 3 ଜଣ ଅଛି 3 ଜଣ ଅଛି ଆପଣ ଚାହିଁଲେ ପ୍ରେସ୍ କରିପାରବେ ଚାହିଁଲେ ଅଙ୍ଗନବାଡ଼ି କରିପାରବେ ଚାହିଁଲେ ଆଶାରେ କରିପାରବେ ଆପଣ କାହିଁ ତିନି ଚାହିଁବା ଖାଲି ରଙ୍ଗେ ପଥରେ ଦେଲେ ତ ଆପଣଙ୍କୁ କଣ ତ ଆପଣ କହୁଛନ୍ତି ଦିଦି ଥରେ ଭାବେ ସବୁ ଜିନିଷ ଗୋଟେ ଗାଇଡଲାଇନ ଅଛି ସରକାର ଗୋଟେ ଗାଇଡଲାଇନ ନାଇଁ ନାଇଁ ଆପଣ ସରକାର नहीं जाने सरकार अंधटा ଦେଖିବାର କଥା सरकार अंधटा सार ଅନ୍ଧ ନୁହେଁ ସେ अंध अंध हम लोग का हमें ମାନେ ଯେଟା ଦେଖୁଛନ୍ତି ଏବେ ଆପଣ ମାନେ ସରକାର ଅନ୍ଧ କରି ଦେଖିବ हमें देखो मेहमान को सरकार को समिति सभ्य करतो उनी हम गारे हेते पढ़ा नहीं सर हेते पढ़ा केने नाम गारे हम तो सेकंड भारी चाकरी करनानी हम गोटे छुआ पिला शिक्षित करबो शिक्षित हिचो तोर बुआ मा पढ़े चा लाख उधार करतो पढ़े चा से अगन भारी चाकरी कर ई काम छाड़ी देबो छु हमें सर सोजा कथा कहू जे कि लुका चोरा कि ना हमें कहू अच्छा ना अपन देखि देबो हम गाल सब जी मोबाइल भारी चाकरी करो अपन भी कहबे चल कर नहीं जी गाल कहबे ତାକେ ମନା କରମା ଯେ नहीं नहीं अपन तो कहू ये କଥା कहू मैडम माथा କଥା नहीं से चाकरी पाइछे वो ताके केता करबे नहीं नहीं हम चाकरी करो हे चाकरी बंद कर दो हम और चाकरी करो केता केना बंद मुई गोटे हेने चाकरी पाइबे अगर मुई सुनो मुई एके मुरी वाले पोस्टिंग है जे आदिवासी डे तो इने जदी से जनरल माने कहबे कि हरिजन माने कहबे कि नहीं आदिवासी न पोस्टिंग नहीं हुए एंता होना के हटा तो नहीं नहीं हमें करो ऊंचा ऊंचा चाकरी करो से ऊंचा चाकरी करो ऊंचा नहीं चल अब हम गांव सब ऊंचा चाकरी छो हम ऊंचा चाकरी छो हम ऊंचा चाकरी करबो छो एटा एलिजिबिलिटी अनुसार पाई जन बो जार एलिजिबल होचे से हला हम पूछा पर কথা हे কথা कहबा हम गांव वाला को चाकरी करबो छो छोट चाकरी नहीं जा कान पद व्यक्ति पाइथिलु କଥା ପଡିଛି ଜାତି हां जाति କଥା नहीं पड़बा ଆମେ ପଡିଲା के जाति का কথা एटा काने से छुआ में चेंज कर दो आगे पहले गोटे पानी भले आगे কথা बुइनु हम तसुदार आगे तमे सामने रे नहीं कहबार के तो भीतर रही कथा कहू ସରକାର ତ ସବୁ ଚାକିରି ଦଉଛି हम भूला କଥା में चाकरी नहीं कर दूसरा चाकरी करो गांव वाले सब सरकार है ତାକୁ हे चाकरी छाड़ी दो हमें तीसरी चाकरी करो हमें जो हम काम बोलता आगे ଜାତି से चाकरी छाड़बा नहीं छाड़बा आपनकर गांव से आपनकर घर गांव बहु से और बहन के भी कोई चाहे लोग बहन के खाली भी ଆପଣ ଟିକେ ଡିସ୍କସନ କରନ୍ତୁ ଡିକ୍ଲେୟାର मला देखले तो मत अच्छा ठीक अछि करबा से तार मुने काना करबा से या कथा सभ्यपति थिला जे हम ताक नीचे कहलु ए सभ्य काम का चाकरी पाइछ ना हमें तो चाकरी जबरदस्ती नहीं पकाइछन पाइछन से डिपार्टमेंट का काम सब लोग चाकरी तमर गारे जाति रे करि पे एड भाई बने मोटी के मीटिंग अछि जाऊ सर सर समाधान करो दो सर अपन जो कोई समाधान करो तो कौन फल लगे सर हमला से फल लगे बेटा नहीं करबार तमे माने नहीं से सुनु तो चाकरी पाइछ से करबा और कोई के चेंज करबार को ए जो ना गांव में जाने न सका पैसा तो सारे आसे हेते सान नहीं गले देखो ना स्टार्ट कर दो आके लेकिन बता दिया है कथा सेटा बसे दियो कोन डाई दियो नहीं हम बात सुना बात सुनो तो मैं बिहार पर होटल पर सब खाई दो से बिहार पर होटल पर आचा ना अगर तो किछो नहीं नहीं खराब हो गए मुई तो हमरा सुनो ना यार
ঠিক কথা এটা তালা প্রকাশ চালা না তুই আমি বলতে দেখি তো नहीं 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 हमें पूरा तरह पकड़ बटा जबरदस्ती हमें गाँव वाले भी तमने गाँव वाले सिलेक्शन खोल कर नहीं है बा है बा हमें जबरदस्ती हमें गाँव वाले भी नहीं हमें सही भाई नहीं है पोस्टिंग नहीं है प्रधान के माइंड जानी चाहिए आगे भी आपके पास মানে মনা করবার বলে যাবো কেন আসো তো মরনে আসো কেন গ্রামের কি এখন দেখো আমি সাকরে মসি চক্কা মারি কিন্তু সে রানী করতো নিজে কাম করে পড়ছিবা ছোট বল লোক বড় বড় মাঝি ধরবো সান লোক সান মাঝি ধরবো বাবু ছোট লোক তুমি কেন ছোট থাকো ছোট মুই আদিবাসী বড় গেলি নাই নাই আদিবাসী नहीं नो गला न जाओ नहीं नो के बामन भी मन जा कने भी सारा मन समान हम ठीक बोले सोचू या सब एसी पिला पाठ पढ़ले 520 लाखसी और बाकी पिला पाठ पढ़ले 100 টাকা লাখছি কেন তাকের মৌলিক খেলা কেন সমান লাগে আপন কবা লাগে শুনুন এটা করিতে সরকার এতি লাগি এটা তো চাইতে আমার কথা নরেন্দ্র সিংহ লাগবে রাজি নেই তুমি কোশ্চেন করে आंसर টানো আমি এই যে আদিবাসী হরিজন মানে অসুবিধা ডেভেলপ করি নাই পারি এটি সরকার কসম তো তাঙ্গে টিকে ছোট দেব টাকা ওরে চাকরি हमें जनता का नहीं এই আমি ওটা তোলে রইছি এখন যেন বড় বড়ি দিই পাই সকালে পাঁচ করবো পুরো জায়গা